ଭିଜିଲାନ୍ସ ଜାଲରେ କୋଟିପତି ଖାକି ବାବୁ ଗୋମାଫିଆଙ୍କ କମିଶନରୁ ଅର୍ଜୁଥିଲେ ଅର୍ଥ, ଚଢ଼ୁଥିଲେ କୋଟିଏ ଟଙ୍କାର କାର୍, 22 ଲକ୍ଷ ଟଙ୍କାର ବାଇକ୍। ପୋଲିସ ବିଭାଗର କୋଟିପତି ଅଫିସର ତ୍ରିନାଥ ମିଶ୍ର, ଆଇଆଇସିରୁ ଏସିପି ଓ ଏବେ କମ୍ୟୁନିକେସନ ବିଭାଗର ଅତିରିକ୍ତ ଏସ୍ପି। ବାବୁଙ୍କ ସମ୍ପତ୍ତି ଦେଖିଲେ ଆପଣଙ୍କ ଆଖି ବି ଖୁସି ହୋଇଯିବ। କେଉଁଠି ଗୋଟିଏ ତାଲା ତ କେଉଁଠି ଦିତଲା ଘର। ରାଜଧାନୀ ସମେତ 11ଟି ସ୍ଥାନରେ ଆଜି ଅଚାନକ ଚଢ଼ଉ କରିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଚଢ଼ଉ ବେଳେ ଭୁବନେଶ୍ୱର ମନୋରମା ଏଷ୍ଟେଟ୍ରେ 3 BHK ଫ୍ଲାଟ, ବଡ଼ଚଣାରେ ଏକ ଫାର୍ମ ହାଉସ୍ ଏବଂ ଯାଜପୁର ଓ ଭୁବନେଶ୍ୱରରେ 3ଟି ପ୍ଲଟ୍ ଥିବା ସୂଚନା ମିଳିଛି। ତ୍ରିନାଥଙ୍କ ଘରୁ ପ୍ରାୟ 3.5 ଲକ୍ଷ ଟଙ୍କା ଓ ଅଳଙ୍କାର ଜବତ ହୋଇଥିବା ବେଳେ ମୋଟ ସମ୍ପତ୍ତି ପ୍ରାୟ 20 କୋଟି ହେବ ବୋଲି ଅନୁମାନ କରାଯାଉଛି। ବଡ଼ କଥା ହେଉଛି, କଟକରେ ଏସିପି ଥିବା ସମୟରେ ଗୋ ମାଫିଆଙ୍କ ସହ ସମ୍ପର୍କରେ ରହି ଗୋ ଚାଲାଣରେ ସହାୟତା କରି ଏହି ଟଙ୍କା ଉପାର୍ଜନ କରିଥିବା ଅଭିଯୋଗ ହୋଇଛି। ମନୋରମା ଆପାର୍ଟମେଣ୍ଟରେ ଆମର ତାଙ୍କ ଘର ସର୍ଚ୍ଚ କରାହେଉଛି, ଏଥିରେ 15 ଜଣ ଟିମ୍ ଅଛନ୍ତି। ବର୍ତ୍ତମାନ ମୁଦଲା ଆସୁଛନ୍ତି, ଆସ୍ତେ ଆସ୍ତେ ଘର ପୁରା ଫୁଲ୍ ସର୍ଚ୍ଚ ହେବ। 11 ଚଢ଼ଉ ଚାଲିଛି, ତାଙ୍କର ପୈତୃକ ବାସଭବନ ଏବଂ ଯାଜପୁର ରୋଡ଼ରେ ତାଙ୍କର ବହୁତ ଜାଗା ଅଛି, ଏଠି ସେ ଚାଲିଛି। ପାଖାପାଖି ଖୋର୍ଦ୍ଧାରୁ ଆରମ୍ଭ କରି ଜଳେଶ୍ୱର ପର୍ଯ୍ୟନ୍ତ ଯେତିକି ଗୋ ଚାଲାଣ ହେଉଥିଲା, ଗୋରୁ ବେପାରୀମାନଙ୍କର ସେ ଗଡ୍ ଫାଦର ଥିଲେ। ଗୋ ଚାଲାଣକାରୀକୁ ଧରିବା ପରିବର୍ତ୍ତେ ତ୍ରିନାଥ ବାବୁ ତାଙ୍କର ଗଡ୍ ଫାଦର ହେଇ 4ଟା ଥାନା, ଯେତେବେଳେ ଜୋନ୍ 1 ଏସିପି ସେ ଥିଲେ, 4ଟା ଥାନାରୁ ଗୋଟିଏ ଥାନାକୁ 50,000 ଟଙ୍କା ନେଖା, 2 ଲକ୍ଷ ଟଙ୍କା ନେଖା ଚାନ୍ଦା ପର୍ ଡେ, ଦୈନିକ 2 ଲକ୍ଷ ଟଙ୍କା ସେ ବଟି ନେଉଥିଲେ। କଳା ଟଙ୍କାକୁ କିପରି ଧଳା କରାଯାଇପାରିବ ସେଥିରେ ପାରଙ୍ଗମ ଥିଲେ ପୋଲିସ ବାବୁ ତ୍ରିନାଥ। ଭିଜିଲାନ୍ସ ଜାଲରୁ ବର୍ତ୍ତିବା ପାଇଁ ନିଜର ଅଧିକାଂଶ ସମ୍ପତ୍ତି ସ୍ତ୍ରୀ ଓ ପୁଅ ନାଁରେ କରିଥିଲେ। ଚଣ୍ଡିଖୋଲରେ ପତ୍ନୀଙ୍କ ନାଁରେ ଶାନ୍ତିଲତା ନର୍ସିଂହୋମ୍, ମେଡିସିନ୍ ଷ୍ଟୋର ଓ କଟକରେ ଥିବା ଔଷଧ ତିଆରି ବ୍ୟବସାୟ ପୁଅ ନାଁରେ ଚାଲିଥିଲା। ଏସବୁ ବାଦ ପତ୍ନୀଙ୍କ ନାଁରେ ଶାନ୍ତିଲତା ଟ୍ରାନ୍ସପୋର୍ଟ ବ୍ୟବସାୟ ବି ଚଳାଇଥିଲେ ତ୍ରିନାଥ। ବଡ଼ କଥା ହେଉଛି, ଦାମୀ କାର୍, ବାଇକ୍ ଓ VIP ନମ୍ବର ବି ଥିଲା ବାବୁଙ୍କର ନିଆରା ସଉକ। ତାଙ୍କ ଘରୁ ଜବତ ହୋଇଥିବା ଗାଡ଼ିଗୁଡ଼ିକ ମଧ୍ୟରେ 1,11,00,000 ଟଙ୍କାର BMW X7, 17 ଲକ୍ଷ ଟଙ୍କାର କ୍ରେଟା ସହ ଭାଲେନୋ ଓ ସେଭ୍ରୋଲେଟ୍ କାର୍ ବି ରହିଛି। ସେହିପରି ତାଙ୍କ ଘରେ ଥିବା 3ଟି ବାଇକ୍ର ମୂଲ୍ୟ ପ୍ରାୟ 27 ଲକ୍ଷ ଟଙ୍କା ହେବ। ଏସବୁ ବାହାରେ ଲକ୍ଷାଧିକ ଟଙ୍କାର ଦାମୀ କୁକୁର ବି ଥିଲା ପୋଲିସ ବାବୁଙ୍କର ସଉକ। ଡିସପ୍ରପୋର୍ସନେଟ୍ ଆସେଟ୍ ସାର୍, କ'ଣ କି କ'ଣ ନାହିଁ ସାର୍, ସେଇଟା ମୋତେ ତ ଲାଗୁନି କାହିଁ। ଆପଣଙ୍କର ଷ୍ଟେଟ୍ ଅଫ୍ ଦି ଆର୍ଟ ହାଇ ଏଣ୍ଡ ଇକ୍ୱିପମେଣ୍ଟ ଇଫ୍ ଇଟ୍ସ ଦେର୍ ସାର୍, ଆପଣ ସେଇଠି ଯାଇ କଭର୍ କଲେ ଜାଣିପାରିବେ କି ସାର୍ ଅଛି କି ନାହିଁ ବୋଲି। ସାର୍ ଇଟ୍ ଇଜ୍ ଟୋଟାଲି ଫଲ୍ସ ସାର୍, ଇଫ୍ ଇଟ୍ସ ଦେର୍ ସାର୍ ୟୁ ସୁଡ୍ ଗୋ ଆଣ୍ଡ ଫାଇଣ୍ଡ ଆଉଟ୍ ରାଇଟ୍। ଏହାଛଡ଼ା ଡ୍ରାଇଭର ନାଁରେ ଆଉ କିଛି ଟଙ୍କା ରଖିଥିବା ସନ୍ଦେହରେ ଜଗତସିଂହପୁରରେ ଥିବା ତ୍ରିନାଥଙ୍କ ଡ୍ରାଇଭର ଘରେ ରେଡ୍ ମାରିଛି ଭିଜିଲାନ୍ସ। ଏପର୍ଯ୍ୟନ୍ତ ଚଢ଼ଉ ସରିନଥିବା ବେଳେ ତ୍ରିନାଥଙ୍କ ସହ ତାଙ୍କ ସ୍ତ୍ରୀ ଓ ପୁଅକୁ ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍। କଟକରୁ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନ୍ଙ୍କ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।